ଠିକ ବର୍ଷ ତଳେ ମହାବାତ୍ୟା ଫନି ଆସିଥିଲା, ଯେଉଁଥିରେ କି ପୁରୀ ଜିଲ୍ଲାର 11 ବ୍ଲକ ଅର୍ଥାତ୍ ଓଡ଼ିଶାର 14 ଜିଲ୍ଲାକୁ ପ୍ରଭାବ ପକାଇଥିଲା। ଏହି ଫନି ବାତ୍ୟାରେ ଅନେକ ତ ଜୀବନ ଗଲା, ଅନେକ ମଧ୍ୟ କଚ୍ଚା ଘର ବା ପକ୍କା ଘର ନଷ୍ଟ ହେଲା, ଯାହା ସରକାର କହିଲେ। କିନ୍ତୁ ସରକାରଙ୍କ ରିପୋର୍ଟରେ ଅନେକ କିଛି ତ ରହିଛି, କିନ୍ତୁ ବାସ୍ତବରେ କେତେ ଫଳପ୍ରଦ ହୋଇଛି, ସରକାରଙ୍କ ପକ୍ଷରୁ ଆସିଥିବା ସହାୟତା ବାସ୍ତବରେ କେତେ ଲୋକଙ୍କ ପାଖରେ ପହଞ୍ଚି, ତାହାର ସ୍ଥିତି ପରେଖିବା, କାରଣ 2 ବର୍ଷ ପୁରିଛି। ଚିତ୍ର ଦେଖାଇବୁ, ତା ପରବର୍ତ୍ତୀ ସମୟରେ ଆଲୋଚନା କରିବୁ। ଦେଖିପାରୁଥିବା ଚିତ୍ର, ଯେଉଁ ଫନି ସଂଗ୍ରାମ ସମିତି ପକ୍ଷରୁ ଆଜି ଯେଉଁ ଭାବରେ ପ୍ରତିବାଦ କରାଯାଉଥିଲା, କାରଣ କୋଭିଡ୍ କଟକଣାକୁ ମାନିକି ପ୍ରତିବାଦ କରାଯାଉଛି, କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ଏତେବେଳେ ସରକାରଙ୍କର ସହାୟତା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚୁନାହିଁ ବୋଲିକି ଏହା ହିଁ ପ୍ରମାଣିତ କରୁଛି। ଦେଖିପାରୁଥିବେ ଯେ ତହସିଲ ଅଧିକାରୀ ଅଛନ୍ତି, ସେ ମଧ୍ୟ ଦାବିପତ୍ର ଗ୍ରହଣ କରୁଛନ୍ତି, କିନ୍ତୁ ପୂର୍ବରୁ ଏହିଭଳି ଭାବେ ଦାବିପତ୍ର ଗ୍ରହଣ କରାଯାଉଥିଲା, କିନ୍ତୁ ଫଳସ୍ୱରୂପ କିଛି ମିଳୁନଥିଲା। ଯେଉଁ ତହସିଲ କର୍ମଚାରୀଙ୍କ ନାଁରେ ଅଭିଯୋଗ, ଯେଉଁ ଆର୍ଆଇଙ୍କ ନାଁରେ ଅଭିଯୋଗ, ଯେଉଁ ଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ, କେବଳ ତାଙ୍କୁ ଦେଖାଇ ତଦନ୍ତ କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସବୁ ଯୋଜନା ବା ସବୁ ପ୍ରତିଶ୍ରୁତି ଫସର ଫାଟିଯିବ। ଏହି ଚିତ୍ର ଦେଖିପାରୁଥିବେ, ଏ ହେଉଛି ତହସିଲ ସମ୍ମୁଖର ଚିତ୍ର। ଫନି ସଂଗ୍ରାମ ସମିତି ପକ୍ଷରୁ ଯେ ତହସିଲ ଅଧିକାରୀ ଅଛନ୍ତି, ସେ ମଧ୍ୟ ଦାବିପତ୍ର ଗ୍ରହଣ କଲେ, କିନ୍ତୁ ଏ ଦାବିପତ୍ର ବାସ୍ତବରେ ଫଳପ୍ରଦ ହେବ ନାହିଁ ବୋଲିକି ଆମେ ଆଶା କରିପାରିବା, କାରଣ କାହିଁକିନା ପୂର୍ବରୁ ମଧ୍ୟ ଏହିଭଳି ଚିତ୍ର ଦେଖିଛେ। ଆଜ୍ଞା, ଦାବିପତ୍ର ତ ଗ୍ରହଣ କଲେ, କିନ୍ତୁ ବାସ୍ତବରେ ଫଳପ୍ରଦ ହେବ ଆଶା ଅଛି, କାରଣ କାହିଁକିନା ଜିଲ୍ଲାପାଳ ଗ୍ରହଣ କରିଥିଲେ କିନ୍ତୁ କିଛି ଲାଭ ମିଳିନଥିଲା। ଆମେ ଏପର୍ଯ୍ୟନ୍ତ ବି ଆଶାବାଦୀ ଅଛୁ, ଆଜି ଏ କରୋନାର ଆତଙ୍କରେ ଆମେ ମାନେ ପ୍ରତ୍ୟେକ ଭାବରେ ଏଠି ଏକାଠି ହେଇଛୁ, ନହେଲେ ଇଏ ଆନ୍ଦୋଳନ କେଉଁଭଳି ରୂପ ନେଇଥାନ୍ତାଣି ସେଇଟା ତ ପରିସ୍ଥିତି କହିଥାନ୍ତା। ଏଣୁ ଆମେ ଆଜି ତାଙ୍କୁ ଚେତାଇ ଦେବା ପାଇଁ ଆସିଛୁ, ଇଏ କରୋନା ସମୟରେ ମଧ୍ୟ ଇଏ ଜମଗିରିବାସୀଙ୍କୁ ସରକାରୀ ଅଧିକାରୀ ଭଣ୍ଡୁଆ ବନାଉନାହାନ୍ତି ତ, ଭଣ୍ଡାଉନାହାନ୍ତି, ନିଶ୍ଚୟ ଭଣ୍ଡୁଆ ବନେଇ ଚାଲିଛନ୍ତି, ଆଉ ଇଏ ଭଣ୍ଡୁଆ କି ତାଙ୍କର ଆଉ ଚାଲିବ ନାହିଁ, ଏ ଆମକୁ ଚେତାଇ ଦେବା ପାଇଁ ଆସୁ, ଏଇଟା ଲାଷ୍ଟ ଚେତନା ତାଙ୍କ ପାଇଁ। ଯେଉଁ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଆର୍ ଆଇ ତହସିଲ କର୍ମଚାରୀ, ସେମାନଙ୍କୁ ଦାବିପତ୍ର ଦେଉଛନ୍ତି, ତାହେଲେ ତଦନ୍ତ କ'ଣ ହେବ? କାର୍ଯ୍ୟକାରୀ ଲିମିଟ୍ ଅଛି, ଯେତେବେଳେ ଲିମିଟ୍ ସରିଯିବ ତାପରେ କ'ଣ ହେବ? ଯେ ପବ୍ଲିକ୍ ଆସିବେ, ପବ୍ଲିକ୍ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ତାର ଜବାବ ଦେବେ। ଯେଉଁ ତହସିଲ କର୍ମଚାରୀଙ୍କ ନାଁରେ ଅଭିଯୋଗ, ଆର୍ ଆଇଙ୍କ ନାଁରେ ଅଭିଯୋଗ, ସେମାନଙ୍କୁ ଦାବିପତ୍ର ଦିଆଯିବ, ଫଳସ୍ୱରୂପ କ'ଣ ବାହାରିବ? ଆଜି କେବଳ ପ୍ରତୀକାତ୍ମକ ଭାବରେ ତାଙ୍କୁ ଦିଆହେଉଛି, ଆମେ 2 ବର୍ଷ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରୁଛୁ, ଏମାନଙ୍କୁ ଖାଲି କେବଳ 2 ବର୍ଷ ପୂର୍ତ୍ତି ଉପଲକ୍ଷେ 2 ବର୍ଷ ହେଲା ତୁମେ କିଛି କରିନ, ଖାଲି ଦାବିପତ୍ର ଦେଇ ଦେଇଯାଉଛି। ଦୁର୍ନୀତି ପଛରେ ତ ତହସିଲ ବାବୁଙ୍କ ସମ୍ପୃକ୍ତ ଅଛି। ହଁ, ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛି, ଆମେ ଦାବି କରୁଛୁ ସେ, ଆଉ ସମ୍ପୃକ୍ତ କାମ ତ ସେଇଆ ତାଙ୍କର, ଆଉ କରୁଛନ୍ତି କ'ଣ? ତେଣୁ କିନ୍ତୁ ଆଜି ଖାଲି ପ୍ରତୀକାତ୍ମକ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଇ ଦେଇ ବର୍ଷ। ଆଜ୍ଞା, 2 ବର୍ଷ ପରେ ଆପଣଙ୍କ କଥା ପ୍ରଶାସନ ବା ସରକାର ଶୁଣିବେ? ଆଶା ଅଛି ଶୁଣିବେ, ନ ଶୁଣିଲେ ତାଙ୍କ କାମ ତାଙ୍କର, ଆମ କାମ ଆମର ଆରମ୍ଭ ହେବ। କିଭଳି ଭାବେ ପଦକ୍ଷେପ ପୁରା ଯାହା ଗରିବ ଲୋକଙ୍କ ପେଟକୁ ପାଇଲେ, ସେ ଗରିବ ଲୋକଙ୍କର ଆନ୍ଦୋଳନ ଯେମିତି ହୁଏ ଭାରତବର୍ଷରେ ବା ସାରା ପୃଥିବୀରେ ଯେମିତି ହେଇଛି, ଗରିବ ଲୋକମାନେ ଯେଉଁ ଆନ୍ଦୋଳନ କରନ୍ତି ସେଇ ଆନ୍ଦୋଳନ ହେବ। ଏବେ ଆଶା ବିଶ୍ୱାସ ଭରସା ଫନି ସଂଗ୍ରାମ ସମିତିର ପ୍ରତିବାଦ କରୁଛନ୍ତି, ଆଶା ଅଛି ନିଶ୍ଚିତ ଭାବରେ ସରକାର ପ୍ରତିବାଦର ଅଭିଯୋଗ ଶୁଣିବେ ବା ସମାଧାନ କରିବେ। ଆଜ୍ଞା, କେବଳ ପ୍ରତିଶ୍ରୁତି, କେବଳ ଦାବିପତ୍ର ଆମେ ଆକୁ ଦେଖୁଛେ, ବ୍ରହ୍ମଗିରିବାସୀ ଦେଖୁଛନ୍ତି, କିନ୍ତୁ କିଛି ଫଳ ବାହାରୁ ନାହିଁ। କିନ୍ତୁ ଆଜି ବି ଯାହା ଆପଣଙ୍କ ପାଖରେ ଆସୁଛନ୍ତି ହିତାଧିକାରୀମାନେ, ସେମାନେ କହିବା କଥା ସେମାନେ ବି ସହାୟତା ପାଉନାହାନ୍ତି। ନିଶ୍ଚିତ ରୂପେ ତ ଭଣ୍ଡୁଛନ୍ତି ଆମକୁ, କିନ୍ତୁ ଏ ଭଣ୍ଡିବାର ଗୋଟେ ସୀମା ରହିଛି। ଆଜି କେବଳ ଆମେ କରିଥିଲୁ, ଯେହେତୁ 2ୟ ବର୍ଷ ଫନି ହେବାର ଘଟିବାର ଘଟଣା, ତେଣୁ ଆମେ ମନ ପକାଇ ଦେବାକୁ ଆସୁଛୁ, ଏଇଟା ଶେଷ ସରକାର ଭୁଲି ଯାଇଛି। ଆଜ୍ଞା, 2 ବର୍ଷ ଭିତରେ ସରକାର ଭୁଲି ଯାଇଛନ୍ତି, 2 ବର୍ଷ ଭୁଲିଲା ସରକାର ମଧ୍ୟ ନିଶ୍ଚିତ ଭୁଲିଛନ୍ତି, କାରଣ ଏମାନେ ସରକାର ଚାକିରୀ ନା କର୍ମଚାରୀ, ଇଏ ଆମ ପଇସାରେ ଦରମା ପାଇକିରି ଚାକିରି କରନ୍ତି, ଇଏ ଯାହା କରନ୍ତି ଉପରେ ମଧ୍ୟ ସେଇ କଥା ଅବହେଳା କରୁଛନ୍ତି, ତାଙ୍କୁ ଏମାନଙ୍କୁ ମଧ୍ୟ ଚାପ ଦେଉନାହାନ୍ତି, ଯେଉଁଥିପାଇଁ ଲୋକ ବଞ୍ଚିତ ହେଉଛନ୍ତି। ଆଜ୍ଞା, ସରକାର ଭୁଲିଗଲେ, 2 ବର୍ଷ ଭୁଲିଲା, ସରକାର ଭୁଲିଗଲେ ଫନି ହୋଇଥିଲା, କିଭଳି କ୍ଷୟକ୍ଷତି ହୋଇଥିଲା? ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ବ୍ରହ୍ମଗିରିର ତାକୁ ଗୁରୁତ୍ୱ ଦେଉନାହାନ୍ତି ପ୍ରଶାସନ ଏବଂ ସରକାର, ତେଣୁ ଲୋକମାନେ ପ୍ରତିବାଦ କରିକିରି ବାରମ୍ବାର ଥକିଲେଣି, ଏଥର ନିଷ୍ପତ୍ତି ନେଇଛନ୍ତି, ଆଉ ଏଇ ଯେଉଁ ପ୍ରତାରଣା, ଏଇ ଯେଉଁ ପ୍ରତିଶ୍ରୁତିକି ଅପେକ୍ଷା କରିବେନି, ବର୍ତ୍ତମାନ ଅଚଳ କରିବେ ଏବଂ ହଜାର ହଜାର ସଂଖ୍ୟାରେ ଆସିକରି ତହସିଲରେ ଦାବି ପକାଇବେ। ଆଜ୍ଞା, ଏବେ ବି ଫନି ବିପନ୍ନ କାନ୍ଦୁଛନ୍ତି, ଆମେ ଯାହା ଚିତ୍ର ଦେଖୁଛେ, ଗ୍ରାଉଣ୍ଡରେ ଚିତ୍ର ଦେଖୁଛେ, ଏବେ ବି ଫନି ବିପନ୍ନ କାନ୍ଦୁଛନ୍ତି, କିନ୍ତୁ ଏଭଳି ମାନେ କିଭଳି ଭାବରେ ଆପଣ ପ୍ରତିବାଦ କଲା ପରେ ମଧ୍ୟ ଏ ସରକାରୀ ବାବୁଙ୍କ କାନରେ ବୋଧହୁଏ ପଡ଼ୁନାହିଁ? ଆଜ୍ଞା, ସରକାରଙ୍କର ଦୋଷ ଯେତେ ନାହିଁ, ଏ ଯେଉଁ ସରକାରୀ କର୍ମଚାରୀ ଆଉ ଆମର ଏଠିକାର ନିର୍ବାଚିତ ପ୍ରତିନିଧିମାନେ, ସେ ଏମ୍ପିଙ୍କ ଠାରୁ ସରପଞ୍ଚଙ୍କ ପର୍ଯ୍ୟନ୍ତ, ଏମାନଙ୍କର ଯଦି ନିଜ ଭାଙ୍ଗନ୍ତା ଏ ସରକାର ଚଳନ୍ତା ନାହିଁ। ମୋତେ ସରକାର ସରକାର ନିଜରେ ଜନପ୍ରତିନିଧି ବି ନିଜରେ, ହଁ ଜନପ୍ରତିନିଧି, ଏଠି ଲୋକଙ୍କର ସମସ୍ୟା ଯାହା ହେବ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଏଠିକାର ନିର୍ବାଚିତ ପ୍ରତିନିଧି ଦଳ ମତ ନିର୍ବିଶେଷରେ ତାଙ୍କର ହେଉଛି ମୌଳିକ କର୍ତ୍ତବ୍ୟ ବା ପ୍ରଥମ କର୍ତ୍ତବ୍ୟ। କର୍ତ୍ତବ୍ୟ ତୁଲାନ୍ତି ନାହିଁ, ଏଠା ଜନପ୍ରତି ନାହିଁ ତୁଲାଉ ନଥିବାରୁ ଆଜି ଆମେ ଦଳ ମତ ନିର୍ବିଶେଷରେ ନିର୍ବାଚିତ ପ୍ରତିନିଧି ନୁହଁ, ଆମେ ଯେଉଁମାନେ କନସସ୍ ଅଛୁ ଯେ ଲୋକଙ୍କ ପାଇଁ ଅନ୍ୟାୟ ହେଉଛି, ଏଇ ନ୍ୟାୟ ପ୍ରତିବାଦ ପାଇଁ ଆମେ ଆସିଛୁ।
ଆଉ ଯଦି ସରକାର ନ୍ୟାୟ ଦରକାର ନଚେତ ଆଗାମୀ ଦିନରେ ମଧ୍ୟ ଯେଭଳି ଭାବରେ ଆନ୍ଦୋଳନ ହେବ ତା ବୋଧହୁଏ ସରକାର କେବେ ଦେଖିନଥିବେ। ଆଜ୍ଞା, ଏଠି ପ୍ରଶାସନ ଭୁଲିଗଲେ, ଜନପ୍ରତିନିଧି ଭୁଲିଗଲେ, ଏବେ ଫନି ଆଖିରୁ ଲୁହ ପାଉଛି, ସରକାର ଭୁଲିଗଲେ। ଦୁଇ ବର୍ଷ ପୁରିଲା ସତ, କିନ୍ତୁ ଆମ ଫନି ଆନ୍ଦୋଳନ ଯେଉଁ ସଂଗ୍ରାମ ସମିତି ଅଛି ସେ ଏପର୍ଯ୍ୟନ୍ତ ଲୋକମାନଙ୍କର ହିତ ପାଇଁ ଯେଉଁ ଲଢ଼େଇ ଆସିଛି ବିଗତ 2 ବର୍ଷ ହେଲାଣି ତାହା ଜାରି ରଖିଛି। ଏହି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସରକାରକୁ ଏବଂ ସ୍ଥାନୀୟ ପ୍ରଶାସନକୁ ଚେତାବନୀ ଦେଇଛୁ ଯେ ଯଦି ଆପଣମାନେ ଏହାକୁ ଆପଣ ଭାବନ୍ତିନି, କୋଭିଡ଼ରେ ଆମେ ଶୋଇଯାଇଛୁ, ଆମେ ଜିନ୍ଦା ଅଛୁ, ଲୋକମାନଙ୍କ ପାଇଁ ସବୁବେଳେ ଅଭିଯୋଗ କରୁଛନ୍ତି ବ୍ରହ୍ମଗିରି ତହସିଲ ଅଫିସ କାର୍ଯ୍ୟ ଦୁର୍ନୀତିର କାର୍ଯ୍ୟ, ଏହା କ'ଣ ସତ? ହଁ, ନିଶ୍ଚିନ୍ତ ଭାବେ ସତ୍ୟ, ଏବଂ ଏହାର କିଛି ପ୍ରମାଣ ମଧ୍ୟ ରହିଛି ଏବଂ ଅତୀତର ମଧ୍ୟ ଆପଣମାନେ ମିଡ଼ିଆରେ ଦାଖଲ କରାଯାଇଛି, ଲୋକମାନଙ୍କୁ ଦେଖିଆଯାଇଛି, ତା ସତ୍ୟ ମଧ୍ୟ ଆମେ ପ୍ରମାଣ ଦେବା, ସତ୍ୟ ମଧ୍ୟ ରିଟିନ୍ରେ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ। ନିଶ୍ଚିନ୍ତ ଭାବରେ ତହସିଲ ଚିତ୍ର ଦେଖାଇବି, ଯେଉଁ ଜାଗା ଲେଖା ହେଇଛି ତହସିଲ କାର୍ଯ୍ୟ, ଏହା ହେଉଛି ଦୁର୍ନୀତିର କାର୍ଯ୍ୟ ଯାହା ଫନି ସଂଗ୍ରାମ ସମିତି କହୁଛି। କାରଣ କାହିଁକି ନା ଏ ତହସିଲ କାର୍ଯ୍ୟାଳୟରେ କେବଳ ଦୁର୍ନୀତି ଚାଲିଛି, ଫନି ସହାୟତା ଯେଉଁ ବଣ୍ଟନ କରାଗଲା କେବଳ ଦୁର୍ନୀତି କରାଗଲା, ଅଯୋଗ୍ୟମାନେ ସରକାରୀ ସହାୟତା ହାତ ନେଲା। ଆଶା କରିପାରିବା ସରକାରଙ୍କର ବୋଧ 2 ବର୍ଷ ପରେ ନିଦ ଭାଙ୍ଗିବ, ଅର୍ଥାତ୍ ସରକାର ଫନି ସହାୟତା ଯୋଗାଇ ଦେବେ ବାସ୍ତବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।